ନମସ୍କାର, ଆପଣ ଦେଖୁଛନ୍ତି ଅର୍ଗସ ଅପଡେଟ୍। ଅର୍ଗସ ଅପଡେଟ୍ ସହ ମୁଁ ନିବେଦିତା। ବୁଲେଟିନ୍ ଆରମ୍ଭ କରିବା। ହେଲେ ଦେଖିନେବା କ'ଣ ରହିଛି ବର୍ତ୍ତମାନର ହେଡ୍‌ଲାଇନ୍ସ। ଜଷ୍ଟିସ୍ ଏନ୍ଭି ରମନା ହେବେ ଦେଶର ପରବର୍ତ୍ତୀ ସିଜେଆଇ। କଲେଜିୟମ୍ଙ୍କ ସୁପାରିଶକୁ ରାଷ୍ଟ୍ରପତିଙ୍କ ମୋହର। ଆସନ୍ତା 24ରୁ ଦାୟିତ୍ୱ ଗ୍ରହଣ କରିବେ ଜଷ୍ଟିସ୍ ଏନ୍ଭି ରମନା। ବିଜେପିର ପ୍ରତିଷ୍ଠା ଦିବସରେ ବିରୋଧୀଙ୍କ ଉପରେ ବର୍ଷିଲେ ପ୍ରଧାନମନ୍ତ୍ରୀ। ଦଳର ମିଶନ ନୁହେଁ ନିର୍ବାଚନ ଜିତିବା, ଲୋକଙ୍କ ହୃଦୟ ଜିତିବା ଅଭିଯାନରେ ବିଶ୍ୱାସ। ବରିଷ୍ଠଙ୍କ ଅବଦାନକୁ ମନେ ପକାଇଲେ। ରାଜ୍ୟରେ ଡରାଉଛି କରୋନା ସ୍ଥିତି। ଗତ 24 ଘଣ୍ଟାରେ 588 ପଜିଟିଭ। ଖୋର୍ଦ୍ଧାରୁ ସର୍ବାଧିକ 105 ଆକ୍ରାନ୍ତ। ପୁରୀରେ 12 ରାଜ୍ୟର ପର୍ଯ୍ୟଟକଙ୍କୁ କଟକଣ। ଆଜି ରାଜ୍ୟର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସହ କେନ୍ଦ୍ରମନ୍ତ୍ରୀଙ୍କର ବୈଠକ। ନିଆଳିରେ ପୁଣି ଅଜଣା ଜନ୍ତୁ ଆତଙ୍କ। ବାଘପରା ଗାଁରେ 4 ମେଣ୍ଢା ମୃତ, 7 ଆହତ। ସପ୍ତାହକ ମଧ୍ୟରେ ଗଲାଣି 10 ମେଣ୍ଢାଙ୍କ ଜୀବନ। ଚିନ୍ତାରେ ଗ୍ରାମବାସୀ। ଯାଜପୁରର ବିବାଦୀୟ ତହସିଲଦାରଙ୍କୁ ରାତି ଅଧିଆ ବଦଳି। ବିଞ୍ଝାରପୁର, ଧର୍ମଶାଳା ଓ ଦର୍ପଣ ତହସିଲଦାରଙ୍କ ବିରୋଧରେ ପ୍ରଶାସନର କାର୍ଯ୍ୟାନୁଷ୍ଠାନ। ଦୁର୍ନୀତି ସାମ୍ନାକୁ ଆସିବା ପୂର୍ବରୁ ବଦଳି ନେଇ ଚର୍ଚ୍ଚା। କୋଭିଡ କଟକଣାରୁ ଝାରସୁଗୁଡ଼ା ସହରରେ ବଜାର ବନ୍ଦ। ପରିବା ବିକ୍ରି କରିନପାରି ଚିନ୍ତାରେ ବ୍ୟବସାୟୀ ଓ ଚାଷୀ। ରାସ୍ତାରେ ପରିବା ଢାଳି କଲେ ପ୍ରତିବାଦ। ନବରଙ୍ଗପୁରରେ ଅଭିନବ ଉପାୟରେ ଗଞ୍ଜେଇ କାରବାର। ବସ୍ରେ ଯାତ୍ରୀଙ୍କ ବ୍ୟାଗ୍ରେ ସବୁଜ ଜହର ଚାଲାଣ। ବସ୍ ଡ୍ରାଇଭର ଓ ହେଲ୍ପରର ଅଟକ ରଖି ପୋଲିସର ତଦନ୍ତ। ଏବଂ ବିଧାନସଭା ନିର୍ବାଚନକୁ ନେଇ ସରଗରମ। 5 ରାଜ୍ୟ 475 ଆସନରେ ଭୋଟିଂ ଜାରି। ପଶ୍ଚିମବଙ୍ଗରେ 31 ଓ ଆସାମରେ 40 ଆସନ ପାଇଁ ଭାଗ୍ୟ ନିର୍ଦ୍ଧାରଣ। ସମ୍ବେଦନଶୀଳ ଆସନରେ 144 ଧାରା ଲାଗୁ। ଆସିବା ସମ୍ପୂର୍ଣ୍ଣ ଖବରକୁ। ଜଷ୍ଟିସ୍ ଏନ୍ଭି ରମନା ହେବେ ଦେଶର ପରବର୍ତ୍ତୀ ସିଜେଆଇ। ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତି ହେବେ ଜଷ୍ଟିସ୍ ରମନା। କଲେଜିୟମ୍ଙ୍କ ସୁପାରିଶକୁ ମୋହର ମାରିଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ। ଆସନ୍ତା 24ରୁ ଦାୟିତ୍ୱ ଗ୍ରହଣ କରିବେ ଜଷ୍ଟିସ୍ ଏନ୍ଭି ରମନା। ତେବେ ଜଷ୍ଟିସ୍ ଏନ୍ଭି ରମନା ହେବେ ଦେଶର ପରବର୍ତ୍ତୀ ସିଜେଆଇ। ସୁପ୍ରିମକୋର୍ଟଙ୍କ ମୁଖ୍ୟ ବିଚାରପତି ହେବେ ଜଷ୍ଟିସ୍ ରମନା। ତେବେ କଲେଜିୟମ୍ଙ୍କ ସୁପାରିଶକୁ ମୋହର ମାରିଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ। ଆସନ୍ତା 24ରୁ ଦାୟିତ୍ୱ ଗ୍ରହଣ କରିବେ ଜଷ୍ଟିସ୍ ଏନ୍ଭି ରମନା। ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତି ହେବେ ଜଷ୍ଟିସ୍ ରମନା। ଜଷ୍ଟିସ୍ ଏନ୍ଭି ରମନା ହେବେ ଦେଶର ପରବର୍ତ୍ତୀ ସିଜେଆଇ, ଯାହା ସୂଚନା ରହିଛି। ଭାରତୀୟ ଜନତା ପାର୍ଟିର 41ତମ ପ୍ରତିଷ୍ଠା ଦିବସ ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସାରା ଦେଶରେ ବିଜେପି ଦଳୀୟ କର୍ମୀଙ୍କୁ ସମ୍ବୋଧିତ କରିଛନ୍ତି। ପ୍ରଧାନମନ୍ତ୍ରୀ କହିଛନ୍ତି ଆଜି ଦଳର 41 ବର୍ଷର ଗୌରବମୟ ଯାତ୍ରା ସମାପ୍ତ ହୋଇଛି। ସେବା ଏବଂ ନିଷ୍ଠା ସହିତ ଏକ ଦଳ କିପରି କାର୍ଯ୍ୟ କରେ ଏହି 41 ବର୍ଷ ଏହାର ସାକ୍ଷୀ ଅଟେ। ସେ କହିଛନ୍ତି ଆମର କାର୍ଯ୍ୟଶୈଳୀ ହେଉଛି ଯେ ଆମେ କାହାଠାରୁ ଦୂରେଇ ଯାଉନାହୁଁ। ଆମେ ସମସ୍ତଙ୍କ ଆବଶ୍ୟକତା ଉପରେ ସମ୍ବେଦନଶୀଳ ଭାବରେ କାର୍ଯ୍ୟ କରୁଛୁ। ଏହାସହ ପ୍ରଧାନମନ୍ତ୍ରୀ କୃଷକଙ୍କ ପ୍ରସଙ୍ଗ ଉଠାଇ କହିଛନ୍ତି ଯେ କ୍ଷୁଦ୍ର କୃଷକମାନେ ପୂର୍ବ ସରକାରଙ୍କ ପ୍ରାଥମିକତା ଦେଇନାହାନ୍ତି, କିନ୍ତୁ କ୍ଷୁଦ୍ର ଚାଷୀଙ୍କ ଉନ୍ନତି ପାଇଁ ଆମ ସରକାର ଅନେକ ନୂତନ କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ। ଏ କ୍ରମରେ ସେ ଫସଲ ବୀମା ଯୋଜନା, ଅନ୍ତୋଦୟ ଯୋଜନା ଇତ୍ୟାଦି ବିଷୟରେ ଉଲ୍ଲେଖ କରିଛନ୍ତି। ଦେଶରେ ପୁଣି ବଢ଼ିବାରେ ଲାଗିଛି ଦୈନିକ କରୋନା ମାମଲା। ଗତ 24 ଘଣ୍ଟାରେ ସାରା ଦେଶରେ ଚିହ୍ନଟ ହୋଇଛନ୍ତି 96,982 ନୂଆ ଆକ୍ରାନ୍ତ। ଏହି ଆକ୍ରାନ୍ତଙ୍କୁ ମିଶାଇ ଦେଶରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 1,26,86,49କୁ ବୃଦ୍ଧି ପାଇଛି। ଗତ 24 ଘଣ୍ଟାରେ କରୋନାରୁ ଆରୋଗ୍ୟ ଲାଭ କରିଛନ୍ତି ଆଉ 96,982 ସଂକ୍ରମିତ। ଦେଶରେ ମୋଟ ସୁସ୍ଥ ସଂଖ୍ୟା 1,17,32,279 ପହଞ୍ଚିଛି। ସୁସ୍ଥ ହାର ରହିଛି 92.80%। ଏବେ ଦେଶରେ 788,223 କରୋନା ଆକ୍ଟିଭ୍ କେସ୍ ରହିଛି। ସେପରି ଗତ 24 ଘଣ୍ଟାରେ ଦେଶରୁ ମହାମାରୀ ଆଉ 446 ସଂକ୍ରମିତଙ୍କ ଜୀବନ ନେଇଛି। ମୋଟ ମୃତ୍ୟୁ ସଂଖ୍ୟା 1,65,547କୁ ବୃଦ୍ଧି ପାଇଛି। ଦେଶରେ ମୃତ୍ୟୁହାର ରହିଛି 1.31%। ସେପଟେ ଦିଲ୍ଲୀରେ ରାତି 10ରୁ ସକାଳ 5 ଯାଏ ନାଇଟ୍ କର୍ଫ୍ୟୁ।
ତେବେ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଦିଲ୍ଲୀରୁ ଆମ ପ୍ରତିନିଧି ଗଗନ ବିଶ୍ୱାଳ। ଗଗନ, ଯଦି କହିବା ଯେ ପୁଣି ଥରେ ଗତ ଚବିଶ ଘଣ୍ଟାରେ ସାରା ଦେଶରେ 96,982 ନୂଆ ପଜିଟିଭ, ଗତକାଲି କଥା ଯଦି କହିବା ଯେ ଗତକାଲି ଜାଣିଥିବେ ଆପଣ 1,00,000 ଅତିକ୍ରମ କରିସାରିଛି। ଏପଟେ ଦିଲ୍ଲୀରେ ରାତି 10:00 ସକାଳ 5 ଯାଏ ନାଇଟ୍ କର୍ଫ୍ୟୁ ମଧ୍ୟ ଲଗାଯାଇଛି। ଦିଲ୍ଲୀର ସ୍ଥିତିକୁ କିଭଳି ଦେଖୁଛନ୍ତି? ଦେଖ, ନିଶ୍ଚିତ ଭାବେ ନିବିଦା, କେଉଁଠି ନା କେଉଁଠି କରୋନା ବର୍ତ୍ତମାନ ସମସ୍ତଙ୍କୁ ଡରେଇବା ଆରମ୍ଭ କରିଛି। ଯେଉଁଭଳି ଭାବେ ପ୍ରଥମ ଲହର ଥିଲା ଦିଲ୍ଲୀରୁ, ତ ବର୍ତ୍ତମାନ ଚତୁର୍ଥ ଲହର ଚାଲିଛି। ଯେଉଁଭଳି ଭାବେ ଡିସେମ୍ବରରେ ତୃତୀୟ ଲହର ଆସିଥିଲା, ତେଣୁ ଲଗାତାର ଭାବେ ଯଦି କହିବେ, ଯେଉଁ କେନ୍ଦ୍ର ସରକାରଙ୍କ ସପୋର୍ଟ ରହିଲା ପ୍ରଥମ ଲହର ପରେ, ସିଧାସଳଖ ଗୋଟେ ପ୍ରକାର ହରାଇ ଦେଇଥିଲେ। ଦ୍ୱିତୀୟ ଲହରରେ ମଧ୍ୟ ସେମିତି ସଂଖ୍ୟା ଆସୁଥିଲା, 2,000-2,500 ପର୍ଯ୍ୟନ୍ତ ଆସୁଥିଲା। ତୃତୀୟ ଲହର ଯଦି କହିବେ 4,000 ପର୍ଯ୍ୟନ୍ତ ଯାଇଥିଲା ଡିସେମ୍ବର 4 ତାରିଖ, ଏବଂ 20 ତାରିଖରେ ଯଦି ସଂଖ୍ୟା ଦେଖିବେ 16 ତାରିଖରେ ମଧ୍ୟ 3,000 ଅଧିକ ଥିଲା, ଏବଂ 4,000 ଦୁଇ ଦିନ ମଧ୍ୟ ଯାଇଥିଲା ସଂଖ୍ୟା। କିନ୍ତୁ ବର୍ତ୍ତମାନ ଦେଖିବେ ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ ପରେ 3 ମାସର ଯଦି କହିବେ ବିରତି ପରେ ବର୍ତ୍ତମାନ ପୁଣି ଥରେ 4,000 କ୍ରସ୍ କରିଥିଲା ଦୁଇ ଦିନ ପୂର୍ବରୁ। ଗତକାଲି ମଧ୍ୟ 3,500 କେସ୍ ଆସିଛି, ଯେଉଁଟାକି ଚତୁର୍ଥ ଲହର ବର୍ତ୍ତମାନ ଦିଲ୍ଲୀରେ ଚାଲିଛି ବୋଲି ସିଧାସଳଖ ଦିଲ୍ଲୀ ସରକାର ମଧ୍ୟ କହୁଛନ୍ତି। ଏବଂ ବିଚାର ବିମର୍ଶ ଗତକାଲିଠୁ କରାଯାଉଥିଲା, ଆବଶ୍ୟକ ପଡ଼ିଲେ ଲକ୍ଡାଉନ୍ ପାଇଁ ବର୍ତ୍ତମାନ ସରକାର ଚିନ୍ତା କରିନାହାନ୍ତି, ଆବଶ୍ୟକ ପଡ଼ିଲେ ଇଏ ଉପରେ ନିଷ୍ପତ୍ତି ନିଆଯିବ। କାହିଁକିନା ଅନେକ ଜାଗାରେ ବର୍ତ୍ତମାନ ସରକାର ଦେଖୁଛନ୍ତି ଭିଡ଼ିଓ ଫୁଟେଜ୍, କାହିଁକିନା ଦିଲ୍ଲୀର ଅନେକ ଜାଗାରେ CCTV ଫୁଟେଜ୍ ଲାଗିଛି। ସରକାର ମଧ୍ୟ ଦେଖୁଛନ୍ତି ଯେ କେଉଁଠି ନା କେଉଁଠି ବଜାରରେ ବା ଯେଉଁ କମ୍ୟୁନିଟି ରହିଛି, ଯେଉଁ ଗୋଷ୍ଠୀ ଗୁଡ଼ିକ ରହିଛି, ଯେଉଁ କଲୋନୀ ଗୁଡ଼ିକ ରହିଛି, ସେଠାରେ କେଉଁଠି ନା କେଉଁଠି ଲୋକ ସଚେତନ ନାହାନ୍ତି। ବର୍ତ୍ତମାନ CPରେ ମୁଁ ଅଛି, କନ୍ନଟ ପ୍ଲେସ୍ରେ, ଆପଣ ସିଧା ଚିତ୍ର ଦେଖିବା ପାଇଁ ଚାହିଁବି। କ୍ୟାମେରା ପର୍ସନ୍କୁ ଦେଖୁଥିବେ ଲୋକ ଏଠାରେ ବେଶ ସଚେତନ ରହିଛନ୍ତି। ଗତକାଲି ମଧ୍ୟ ଆମେ ଦେଖୁଥିଲେ ଯେଉଁ ମେଟ୍ରୋ ଷ୍ଟେସନ୍ ଗୁଡ଼ିକ ରହିଛି ବା ଯେଉଁ ହାଇଫାଇ ଏରିଆ ଗୁଡ଼ିକ ରହିଛି, ରାଇସିନା ହିଲ୍ର ଚିତ୍ର ମଧ୍ୟ ଗତକାଲି ସନ୍ଧ୍ୟାରେ ଦେଖୁଥିଲି। ଯେଉଁ କନ୍ସିୟସ୍ ଲୋକମାନେ ରହିଛନ୍ତି, ଯେଉଁମାନେ ଏଜୁକେସନ୍ ଯେଉଁମାନଙ୍କ ପାଖରେ ରହିଛି, ଯେଉଁମାନେ କରୋନାର ଭୟାବହତାକୁ ବୁଝିଛନ୍ତି, ସେମାନେ କେଉଁଠି ନା କେଉଁଠି ମାସ୍କ ପିନ୍ଧୁଛନ୍ତି। ମେଟ୍ରୋର ଚିତ୍ର କହିବି ଦେଖିବା ପାଇଁ ଚାହିଁବେ। ନମ୍ବର 5 ନମ୍ବର ଏଣ୍ଟ୍ରି ରହୁଛି, 6 ନମ୍ବର କେବଳ ଆଉଟ୍ ଗେଟ୍ କରାଯାଇଛି। ଏଭଳି ଭାବେ ଅନେକ ଗୁଡ଼ିଏ ଷ୍ଟେପ୍ ନିଆଯାଇଛି, ଏବଂ ଯେଉଁ ସୁରକ୍ଷା କର୍ମୀମାନେ ରହିଛନ୍ତି ସେମାନେ ମଧ୍ୟ ମୃତୟନ ହୋଇଛନ୍ତି ଦିଲ୍ଲୀର ଅନେକ ସ୍ଥାନରେ, କିନ୍ତୁ କେଉଁଠି ନା କେଉଁଠି ମାଷ୍ଟର ଚେକିଂ ହଉନାହିଁ। ପୂର୍ବରୁ ଯେଭଳି ଭାବେ ଏଇ ଜାଗାରେ ମଧ୍ୟ ଆମେ ଦେଖିଥିଲେ ଅଧିକରୁ ଅଧିକ ଫାଇନ୍ ଆଦାୟ କରାଯାଉଥିଲା, ଲୋକମାନେ ବାଧ୍ୟ ହଉଥିଲେ, ଯେଉଁମାନେ ବି ଖସି ଯାଉଥିଲା, ଯେଉଁମାନେ ବି ସେମାନେ କନ୍ସିୟସ୍ ରହି ଯାଉଥିଲା, ଏବଂ ଯେଉଁମାନେ ଘରକୁ ମଧ୍ୟ ଫେରୁଥିଲେ ସେମାନେ ମଧ୍ୟ କେଉଁଠି ନା କେଉଁଠି ସଚେତନ କରାଉଥିଲେ। କିନ୍ତୁ ସେଇସବୁ ଜିନିଷ ଟିକେ ଅବହେଳା ଦେଖିବାକୁ ମିଳୁଛି, ଖାସ କରି ଯେଉଁ ମାର୍କେଟ ଗୁଡିକ ରହିଛି, ସରୋଜିନ ମାର୍କେଟ କଥା କୁହନ୍ତୁ, ଚାନ୍ଦିଚକ କଥା କୁହନ୍ତୁ, ଲାଜପତ ନଗର କଥା କୁହନ୍ତୁ, ମାର୍କେଟ ଗୁଡିକରେ ସେତିକି ସାନିଟାଇଜ ମଧ୍ୟ କରାଯାଉନି, ପ୍ରପର୍ଲି ସାନିଟାଇଜ କରାଯାଉନି। ଯୋଉ ଫାଇନ ଆଦାୟ କରାଯାଉଥିଲା ତାକୁ ମଧ୍ୟ କୋଉଠି ନା କୋଉଠି ସେତିକି ଅଧିକ ଦ୍ରୁତ ଗତିରେ କରାଯାଉନାହିଁ, ଯାହାଫଳରେ ଲୋକମାନେ ମଧ୍ୟ ହାଲୁକା ମତ ପୋଷଣ କରୁଛନ୍ତି। କାହିଁକି ନା ଅନେକ ଜାଗାରେ ଆମେ ଦେଖିଛେ ଯୋଉଠି ପନିସମେଣ୍ଟ ହିଁ ଲୋକଙ୍କୁ ମିଳେ, ସେଠାରେ ଲୋକମାନେ ବାଧ୍ୟ ହୋଇକି ମାସ୍କ ପିନ୍ଧନ୍ତି ଇଚ୍ଛା ନଥିଲେ ମଧ୍ୟ। କିନ୍ତୁ ବର୍ତ୍ତମାନ ଲୋକଙ୍କୁ ମଧ୍ୟ ସପୋର୍ଟ କରିବାର ଆବଶ୍ୟକତା ରହିଛି। ଗତ 2 ଦିନ ପୂର୍ବରୁ ଯୋଉ ପ୍ରଧାନମନ୍ତ୍ରୀ ବୈଠକ କରିଥିଲେ, ସେତେବେଳେ ସିଧାସଳଖ ପ୍ରଧାନମନ୍ତ୍ରୀ ଗୋଟେ ମେସେଜ ଦେଲେ ଯେ ଗୋଷ୍ଠୀ ସଚେତନତା ହେଲେ ହିଁ ଆମେ କରୋନାକୁ ହରାଇ ପାରିବା, ଏବଂ ଦିଲ୍ଲୀରେ ଯୋଉ ଆଜି ଷ୍ଟେପ୍ ନିଆଯାଇଛି ତା ପୂର୍ବରୁ ଗତକାଲି କହିଥିଲେ ଅରବିନ୍ଦ କେଜରିୱାଲ ଯେ ଲୋକମାନଙ୍କ ସହିତ ବିଚାର ବିମର୍ଶ କରାଯାଉଛି, ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ପରାମର୍ଶ ନିଆଯାଉଛି, ତେଣୁ ସେମାନଙ୍କ ପରାମର୍ଶ ଅନୁସାରେ ହିଁ ଆଜି ରାତି ଠାରୁ ଇଏ ପାଳନ କରାଯିବ, 10:00 ସକାଳ 5 ପର୍ଯ୍ୟନ୍ତ। ଅନେକ ଗୁଡ଼ିଏ ଅଟୋ ଚାଳକ ଅଛନ୍ତି, ସେମାନଙ୍କ ସହିତ ଆଲୋଚନା କରିବା। ସାର୍, ଆଜେ ନାଇଟ୍ କର୍ଫ୍ୟୁ ଲାଗୁ ହୋ ଗ୍ୟା 10:05 ବଜେ ତକ, ରାତ 10 ବଜେ ସେ 5 କିତନା ନୁକସାନ ହୋଗା ଆପକା ଇସ? ସାର୍, ହମାରା ନୁକସାନ ହୋଗା, ବାକି ବଟ ସବକା ହି ନୁକସାନ ହୋଗା ଇସମେ, ମଗର ୟେ ହେ କି ଅଗର କରୋନା କେ ବଜେ ସେ ଅଗର ଲକଡାଉନ ଲଗ ରହା ହେ ତୋ ହମେ ଆଗେ ଜାକେ ତୋ ଭାଇ ମୁନାଫା ତୋ ହୋନା ନହିଁ ହେ, ଘାଟା ହି ହୋନା ହେ। ମୁନାଫା ତୋ ହୋନା ନହିଁ ହେ, ଘାଟା ହି ହୋନା ହେ। जो सवारी आप ले रहे हैं आपके ऑटो में, वो सब मास्क पहन रहे हैं? जो नहीं पहना आप बोल रहे हैं उसको पहनने के लिए? जी हाँ जी हाँ, 100% ही पहन रहे हैं मास्क, तो सभी कॉमर्शियल वाहनों में देखा है मैंने, अधिकतर लोग पहन ही रहे हैं, कुछ खाने पीने टाइम पे हटाते हैं, बाकी सब लोग पहन रहे हैं। जब बाकी आउट एरिया, आउट डेली जो मार्केट एरिया है, आउट एरिया है, बा जो कॉलोनी है, कच्चा कॉलोनी है, उसमें नहीं होते हैं ना ये सब मास्क पहनना? नहीं, उसमें कुछ जगह होते हैं, कुछ जगह कुछ नहीं होते हैं, जो अपनी जिम्मेवारी समझ कर जो लोग निकल रहे हैं, क्या कोरोना है या नहीं है इस पे डाउट हो रहा कुछ लोगों को। आप तो बहुत जगह पे घूमते हैं, लोगों का रिएक्शन कैसा होता है जो बाहर मार्केट में? सर, बाहर मार्केट में जो नंबर वन मार्केट है, मेन मार्केट में देखिए। सर, आप मास्क क्यों नहीं पहने? मास्क मैंने पहना है, अभी मेरा टूट चुका है अभी, इसलिए मैं नया लूं। नाइट कर्फ्यू लागू हो रहा है आज दिल्ली से, नाइट कर्फ्यू लागू हो गया, फिर भी आप बुजुर्ग है, आपका सेफ्टी के लिए वो लोग वो है रखा हुआ है, ये देख लीजिए रखा हुआ है, तो सर पहनना जरूरी है ना? पहना था लेकिन अभी मेरा एक बैंड जो है वो टूट चुका है, इसलिए मैं नया ले लीजिए। आपको हमारा निवेदन है, आप थोड़ा ले लीजिए। हाँ, ले लूँगा, थैंक यू।
ଦେଖନ୍ତୁ ଏଭଳି ଭାବରେ ଅନେକ ଲୋକ ରହିଛନ୍ତି ଯେଉଁମାନେ ଜାଣିଛନ୍ତି, ଭୟାବହତା ମଧ୍ୟ ଜାଣିଛନ୍ତି, ସେ ମଧ୍ୟ ନିଜେ କହିଲେ ମୁଁ ଜାଣିଛି କନସିୟସ୍ ଅଛି କିନ୍ତୁ କେଉଁଠି ନା କେଉଁଠି ଛିଡ଼ି ଯାଇଛି ତାଙ୍କ ମାସ୍କଟି, ଯାହାଫଳରେ ସେ ବ୍ୟାଗ୍ ରଖିଛନ୍ତି। ଏଭଳି ଅନେକ ଗୁଡ଼ିଏ ନଜିର ରହିଛି। ଭୁବନେଶ୍ୱର ପ୍ରତିନିଧି ମଧ୍ୟ ଦେଖାଉଥିଲେ ଦୁଇ ଦିନ ପୂର୍ବରୁ ଯେ କିଭଳି ଭାବେ ଜଣେ ମଉସା କହୁଥିଲେ ଯେ ପିନ୍ଧୁଛି କିନ୍ତୁ ଲୋକ ନଥିଲା ବେଳେ ମୁଁ କାଢ଼ି ଦେଉଛି। ତେଣୁ ଏଭଳି ଅନେକ ଉଦାହରଣ ରହିଛି ନିବେଦିତା। ସିଧା ଚିତ୍ର ଦେଖିବା ପାଇଁ ଯାଇବି, ଯେଉଁ ପୋଲିସ ଅଫିସରମାନେ ରହିଛନ୍ତି ସେମାନେ କେଉଁଠି ନା କେଉଁଠି ଲୋକଙ୍କୁ ମଧ୍ୟ ସଚେତନ କରାଉଛନ୍ତି। ଯେଉଁ କେନ୍ଦ୍ର ସରକାରଙ୍କ ଫୋର୍ସ ମଧ୍ୟ ରହିଛନ୍ତି ସେମାନେ ମଧ୍ୟ ଲୋକଙ୍କୁ ସଚେତନ କରୁଛନ୍ତି ଯେଉଁମାନେ ନ ପିନ୍ଧୁଛନ୍ତି। କେଉଁଠି ନା କେଉଁଠି ପୂର୍ବରୁ ଯେଉଁ କଥା ମୁଁ କହିଲି, ଯେଉଁ ଫାଇନ୍ ଆଦାୟ କରାଯାଉଥିଲା, ଯଦି ହୁଏତ ସେ ମଉସାଙ୍କୁ ବର୍ତ୍ତମାନ ପୋଲିସମାନେ ଫାଇନ୍ କହିଥାନ୍ତେ, ସିଏ ତ ହୁଏତ ଆଉ ପାଞ୍ଚ ଜଣ ଲୋକଙ୍କୁ ଯାଇକି କହିପାରିଥାନ୍ତେ ଯେ ମୋ ପାଖରୁ ଫାଇନ୍ ଆଦାୟ କରାଗଲା, ଆପଣ ପିନ୍ଧନ୍ତୁ। ଏଇ ଜିନିଷରେ କେଉଁଠି ନା କେଉଁଠି ଟିକେ ଅବହେଳା ପରିଲକ୍ଷିତ ହେଉଛି। ନିହାତି ଭାବରେ ଗଗନ, ଯେ କେଉଁଠି ନା କେଉଁଠି ପ୍ରଶାସନିକ ସ୍ତରରେ ମଧ୍ୟ ଅବହେଳା ପ୍ରଦର୍ଶନ କରାଯାଉଛି, ଯେଉଁଥିପାଇଁ ଲୋକଙ୍କ ମଧ୍ୟରେ ଗୋଟେ ଖ୍ୟାମଖ୍ୟାଲି ମନୋଭାବ ଆସୁଛି। ବହୁତ ବହୁତ ଧନ୍ୟବାଦ ଆମ ଦିଲ୍ଲୀ ପ୍ରତିନିଧି ଗଗନ ବିଶ୍ୱାଳ ବାବଦରେ ଆମ ସହିତ ଆଲୋଚନା କରୁଥିଲେ। ସେଭଳି ରାଜ୍ୟରେ ଚିନ୍ତାଜନକ ସ୍ଥିତିରେ କୋଭିଡ ସଂକ୍ରମଣ, ଆଜି B500 ଉପରେ ଆକ୍ରାନ୍ତ। ରାଜ୍ୟରେ ଗତ 24 ଘଣ୍ଟାରେ 588 ନୂଆ ପଜିଟିଭ ଚିହ୍ନଟ ହୋଇଛନ୍ତି। କ୍ୱାରେଣ୍ଟିନ୍ରୁ 342 ଓ ଲୋକାଲ କେସ୍ 246 ରହିଛି। ଖୋର୍ଦ୍ଧାରୁ ସର୍ବାଧିକ 105 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସୁନ୍ଦରଗଡ଼ରୁ 84, କଳାହାଣ୍ଡିରୁ 64, ଝାରସୁଗୁଡ଼ାରୁ 31 ପଜିଟିଭ ବାହାରିଛନ୍ତି। ତେବେ କଟକରୁ 30, ବରଗଡ଼ରୁ 21, ଯାଜପୁରରୁ 15, ପୁରୀରୁ 24, ଗଞ୍ଜାମରୁ 27, ବାଲେଶ୍ୱରରୁ 13, ବଲାଙ୍ଗୀରରୁ ଓ ସୁବର୍ଣ୍ଣପୁରରୁ 11 ଲେଖାଏଁ ପଜିଟିଭ ବାହାରିଛନ୍ତି। ଗତ 24 ଘଣ୍ଟାରେ 25,005 ଜଣଙ୍କ ନମୁନା ସଂଗ୍ରହ କରାଯାଇଛି। ସୁଶାନ୍ତ ସାହୁ ଆମ ଭୁବନେଶ୍ୱର ପ୍ରତିନିଧି ଏ ସମ୍ପର୍କରେ ଆଲୋଚନା ପାଇଁ ଆମ ସହିତ ଯୋଡ଼ିଛନ୍ତି। ସୁଶାନ୍ତ, ଗୋଟିଏ ପଟେ ରାଜ୍ୟରେ ସ୍ଥିତି ବିଗୁଡ଼ୁଛି, ଦୈନିକ 500ରୁ ଅଧିକ ମାମଲା ସାମ୍ନାକୁ ଆସୁଛି, ଗତକାଲି କଥା କୁହନ୍ତୁ, ଆଜି ମଧ୍ୟ ଆହୁରି ଅଧିକା ସଂକ୍ରମିତ ସାମ୍ନାକୁ ଆସିଛନ୍ତି, ସେପଟେ ସିଲିକନ ଇନଷ୍ଟିଚ୍ୟୁଟକୁ ମଧ୍ୟ ସିଲ୍ କରାଯାଉଥିବାର ଯାହା ସୂଚନା ଆସୁଛି। ସୁଶାନ୍ତ, ଦେଖନ୍ତୁ ନିବେଦିତା, ପୂର୍ବରୁ ମଧ୍ୟ ସିଲିକନର ଯେଉଁ ନାଁରେ ଯେଉଁ ଅଭିଯୋଗ ଆସିଥିଲା, ସିଲିକନ କର୍ତ୍ତୃପକ୍ଷକୁ ଯେତେବେଳେ BMC କର୍ମଚାରୀମାନେ ଏହାର ଯେଉଁ ଅର୍ଗାନାଇଜେସନ ଯେତେବେଳେ କ୍ଲାସ୍ ଚାଲୁଥିଲା ପୂର୍ବରୁ ସରପ୍ରାଇଜ୍ ଭିଜିଟ୍ କରିଥିଲେ, ଏବଂ ସରପ୍ରାଇଜ୍ ଭିଜିଟ୍ରେ ସେତେବେଳେ ଦେଖିଥିଲେ ଯେ କ୍ଲାସରୁମ୍ରେ ତାଙ୍କର ଯେଉଁ ଛାତ୍ରଛାତ୍ରୀମାନେ ବସିଛନ୍ତି ସେମାନେ ତାଙ୍କ ଭିତରେ ସାମାଜିକ ଦୂରତା ରକ୍ଷା କରୁନାହାନ୍ତି ଏବଂ ମାସ୍କ ପିନ୍ଧିବାର ଯେଉଁ ତ୍ରୁଟି ପରିଲକ୍ଷିତ ହୋଇଥିଲା, ସେଥିପାଇଁ ମଧ୍ୟ ତାଙ୍କୁ କାରଣ ଦର୍ଶାଅ ନୋଟିସ୍ କରାଯାଇଥିଲା। ଏବଂ କାରଣ ଦର୍ଶାଅ ନୋଟିସ୍ରେ ସିଲିକନ କର୍ତ୍ତୃପକ୍ଷ ଯେଉଁ ଉତ୍ତର ରଖିଥିଲେ ତାହା BMC କର୍ତ୍ତୃପକ୍ଷକୁ ସନ୍ତୋଷଜନକ ଲାଗିନଥିବାରୁ ସେ ବର୍ତ୍ତମାନ ଆଜି ପହଞ୍ଚିକି ଯେଉଁ ସିଲିକନ ଇନଷ୍ଟିଚ୍ୟୁଟ୍ ରହିଛି ପଟିଆର ଯେଉଁ ସିଲିକନ ଇଞ୍ଜିନିୟରିଂ କଲେଜ ତାକୁ ବର୍ତ୍ତମାନ ସିଲ୍ କରିଦେଇଛନ୍ତି। ପ୍ରାଥମିକ ପର୍ଯ୍ୟାୟରେ ଏଇଟା 7 ଦିନ ପାଇଁ ସିଲ୍ କରାଯାଇଛି ଏବଂ କାଲିଠାରୁ ସମସ୍ତ ଯେଉଁ ରହିଛନ୍ତି ଛାତ୍ରଛାତ୍ରୀ ଯେଉଁମାନେ ହଷ୍ଟେଲରେ ରହୁଛନ୍ତି ସେମାନଙ୍କ ଟେଷ୍ଟିଂ ଆରମ୍ଭ କରାଯିବ। ମୁଁ କ୍ୟାମେରା ପର୍ସନକୁ ଅନୁରୋଧ କରିବି ସିଧାସଳଖ ଦୃଶ୍ୟ ଦେଖିପାରୁଥିବେ। ଆପଣ ଦେଖିପାରୁଥିବେ ଏଇ ଯେଉଁ କଲେଜର ଗେଟ୍, ଇଏ ହେଉଛି ଗୋଟେ ବିଲ୍ଡିଂ, ଏହା ପଛପଟେ ମଧ୍ୟ ଆଉ ଗୋଟେ ବିଲ୍ଡିଂ, ଏହା ସହିତ ମୁଖ୍ୟ ଫାଟକ, ତିନୋଟି ସ୍ଥାନରେ BMC କର୍ତ୍ତୃପକ୍ଷମାନେ ଆଜି ଆସି ପହଞ୍ଚିଥିଲେ ଏବଂ ତା ସହିତ ଏଇଟା ବିଶେଷ ଭାବରେ ଯେଉଁ COVID-19 ଯେଉଁ ନିୟମ ରହିଛି ଏବଂ ସେଗୁଡ଼ିକୁ ମାନେ ଭଲ ଭାବେ ପାଳନ ନ କରୁଥିବାରୁ ଏହାକୁ ସିଲ୍ କରାଯାଉଛି। ଆପଣ ଦେଖିଥିବେ ନିବେଦିତା, ପୂର୍ବରୁ ମଧ୍ୟ ରାଜଧାନୀ ଭୁବନେଶ୍ୱରର ଅନେକ ଶିକ୍ଷାନୁଷ୍ଠାନ ଏଇ ଯେଉଁ COVID-19 ଯେଉଁ ରୁଲ୍ ଅଛି ସେଗୁଡ଼ିକ ଭାଓଲେଟ୍ କରୁଥିବାରୁ ମଧ୍ୟ ସେଗୁଡ଼ିକ ଉପରେ ମଧ୍ୟ BMC କର୍ତ୍ତୃପକ୍ଷମାନେ ସେଗୁଡ଼ିକୁ ମଧ୍ୟ ସିଲ୍ କରିଛନ୍ତି। ତେବେ ଆଜି ମଧ୍ୟ ଏଠି ଆସି ପହଞ୍ଚନ୍ତି, ଏଠି ଯେତେବେଳେ ସେମାନେ ଆସି ପହଞ୍ଚିଥିଲେ BMC କର୍ତ୍ତୃପକ୍ଷମାନେ ପୂର୍ବରୁ ତ ସେମାନେ ନୋଟିସ୍ କରିକି ଯାଇଥିଲେ, ଆଜି ମଧ୍ୟ ଯେତେବେଳେ ସେମାନେ ଆସି ପହଞ୍ଚିଥିଲେ ସେମିତି ମଧ୍ୟ ସେତେବେଳେ ଯେଉଁ ଆସିଥିଲେ ଯେଉଁ ତ୍ରୁଟି ଦେଖିଥିଲେ ଆଜି ମଧ୍ୟ ଆସିଲା ବେଳେ ଯେତେବେଳେ ପହଞ୍ଚିଥିଲେ ସେଇ ସମାନ ତ୍ରୁଟି ମଧ୍ୟ ଦେଖିବାକୁ ପାଇଥିଲେ, ଯାହାକି କ୍ଲାସରୁମ୍ରେ ଯେଉଁ ରହିଛନ୍ତି ଛାତ୍ରଛାତ୍ରୀ ସେମାନେ ତାଙ୍କ ଭିତରେ ସାମାଜିକ ଦୂରତା ରକ୍ଷା କରୁନଥିଲେ ଏବଂ ଅନେକ ଠିକ୍ ଭାବେ ମାସ୍କ ପିନ୍ଧିନଥିଲେ। ତେଣୁ ଏହାକୁ ବର୍ତ୍ତମାନ BMC କର୍ତ୍ତୃପକ୍ଷମାନେ ପହଞ୍ଚି ପ୍ରାଥମିକ ପର୍ଯ୍ୟାୟରେ 7 ଦିନ ପାଇଁ ସିଲ୍ କରିଛନ୍ତି ଏବଂ 7 ଦିନ ପରେ ଏହାକୁ ଆଉ କେତେ ଦିନ ପର୍ଯ୍ୟନ୍ତ ଏହାକୁ ମାନେ ଏହାର ବୈଧତା ବଢ଼ାଯିବ କିମ୍ବା 7 ଦିନ ପରେ ଏହାକୁ ଖୋଲାଯିବ ସେ ସମ୍ପର୍କରେ ସୂଚନା ଦେବେ ନିବେଦିତା। ଅର୍ଥାତ୍ ସୁଶାନ୍ତ, କୁହାଯାଉଛି ଯେ କୋଟା କୋଟି ସରକାର ଯେଉଁ କଟକଣା ଆଣିଛନ୍ତି, ଯେଉଁ SOP ଆଣିଛନ୍ତି, ଯେ ସେହି କଟକଣା ମଧ୍ୟରେ ରହି ସମସ୍ତଙ୍କୁ ଶିକ୍ଷାନୁଷ୍ଠାନ ଖୋଲିବାକୁ ପଡ଼ିବ, କାହିଁକି ନା ବର୍ତ୍ତମାନ ଶିକ୍ଷାନୁଷ୍ଠାନ ମୁହାଁ ହେଇଛି କରୋନା, ଗୋଟିଏ ପରେ ଗୋଟିଏ ଇନଷ୍ଟିଚ୍ୟୁଟ୍ରୁ କୋଭିଡ୍ ପଜିଟିଭ ସାମ୍ନାକୁ ଆସୁଛନ୍ତି, ତେଣୁ ପୁଣି ଥରେ ସେହି ନିୟମ ଖିଲାପ କରିଥିବାରୁ ଯାହା ସିଲିକନ ଇନଷ୍ଟିଚ୍ୟୁଟ୍ ରହିଛି, ପଟିଆ ସ୍ଥିତ ଇଞ୍ଜିନିୟରିଂ କଲେଜ ରହିଛି, ଏହାକୁ ସିଲ୍ କରାଯାଇଛି। ବହୁତ ବହୁତ ଧନ୍ୟବାଦ ସୁଶାନ୍ତ ଆପଣଙ୍କ ତମାମ ସୂଚନା ପାଇଁ।
ପୁରୀ ଷ୍ଟେସନରେ ବାହାର ରାଜ୍ୟର ପର୍ଯ୍ୟଟକଙ୍କ ପାଇଁ ଆର୍ଟିପିସିଆର ଟେଷ୍ଟ ବାଧ୍ୟତାମୂଳକ। ବିଶେଷକରି ଅଧିକ କରୋନା ସଂକ୍ରମିତ 12 ରାଜ୍ୟର ପର୍ଯ୍ୟଟକଙ୍କ ପାଇଁ କରାଯାଇଛି ଏହି କଟକଣା। ପୁରୀ ରେଲୱେ ଷ୍ଟେସନରେ କରାଯାଉଛି ଆର୍ଟିପିସିଆର ଟେଷ୍ଟ। ପଜିଟିଭ ଚିହ୍ନଟ ହେଲେ ଏମାନଙ୍କୁ ଆଇସୋଲେସନରେ ରଖିବା ସହ ସେମାନେ ରହୁଥିବା ହୋଟେଲ କିମ୍ବା ଧର୍ମଶାଳାକୁ କରାଯିବ କଣ୍ଟେନମେଣ୍ଟ। ଜଗା ଦର୍ଶନ ପୂର୍ବରୁ ଆର୍ଟିପିସିଆର ରିପୋର୍ଟ ଦେଖାଇବା ବାଧ୍ୟତାମୂଳକ କରାଯାଇଛି। ଏନେଇ ସୂଚନା ଦେଇଛନ୍ତି ଜିଲ୍ଲାପାଳ ସମର୍ଥ ବର୍ମା। ତାଲଚେରରେ ଥର୍ମାଲ ପ୍ଲାଣ୍ଟ ବନ୍ଦ ପ୍ରତିବାଦରେ ଆଜି ତାଲଚେରରେ ତାଲଚେର କ୍ରିୟାନୁଷ୍ଠାନ କମିଟି ପକ୍ଷରୁ 4 ଘଣ୍ଟିଆ ଅର୍ଥନୈତିକ ଅବରୋଧ କରାଯାଇଛି। ଏଥିଯୋଗୁଁ ଉଭୟ ଟ୍ରକ୍ ଓ ରେଳ ୱାଗନ ଯୋଗେ ବିଭିନ୍ନ ଶିଳ୍ପାନୁଷ୍ଠାନକୁ କୋଇଲା ପରିବହନ ବନ୍ଦ ରହିଛି। ଆନ୍ଦୋଳନକାରୀମାନେ ବାଙ୍କଧରା ଛକ, ଡେରା, ବଣ୍ଟଲ ଫାଟକ, ଶାଳବଣିଆ ପରିବହନ ରାସ୍ତା ସମେତ 6 ମୁଖ୍ୟ ସ୍ଥାନରେ ଧାରଣା ଦେବା ସହ ରାସ୍ତା ଅବରୋଧ କରିଛନ୍ତି। ଆଉ ଏଥିଯୋଗୁଁ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର କୋଟି କୋଟି ଟଙ୍କାର ରାଜସ୍ୱ ହରାଇବେ ବୋଲି ଢେଙ୍କାନାଳ ସାଂସଦ ପ୍ରକାଶ କରିଛନ୍ତି। ଏହି ଆନ୍ଦୋଳନକୁ ତାଲଚେର ଓକିଲ ସଂଘ ସହ ବହୁ ସଂଗଠନ ଓ ଦଳ ସମର୍ଥନ ଜଣାଇଛନ୍ତି। ସେହିପରି ଥର୍ମାଲ ପ୍ଲାଣ୍ଟ ପରିସରରେ ଶ୍ରମିକ ଏକତା ମଞ୍ଚ ପକ୍ଷରୁ ଧାରଣା ଓ ବିକ୍ଷୋଭ ଜାରି ରହିଛି। ତେବେ ସମ୍ପର୍କରେ ଆଲୋଚନା ପାଇଁ ଆମ ଅନୁଗୁଳ ପ୍ରତିନିଧି ତପନ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ତପନ, ଯେଉଁ ତାଲଚେର ଥର୍ମାଲ ପ୍ଲାଣ୍ଟଟି ରହିଛି ଏହାକୁ ବନ୍ଦ ପାଇଁ ଯାହା ତାଲଚେର କ୍ରିୟାନୁଷ୍ଠାନ କମିଟି ପକ୍ଷରୁ 4 ଘଣ୍ଟିଆ ଅର୍ଥନୈତିକ ଅବରୋଧ କରାଯାଇଛି, ପ୍ରକୃତରେ ସେମାନଙ୍କର ଦାବି କ'ଣ ରହୁଛି? ଏହି ପ୍ଲାଣ୍ଟ ଯୋଗୁଁ କ'ଣ ସବୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି? ନିଶ୍ଚିତ ପକ୍ଷେ ଦେଖନ୍ତୁ ନିବେଦିତା, ଯେଉଁଭଳି ଭାବେ ଆପଣ ସୂଚନା ଦେଉଥିଲେ, ଯେଉଁ ଅର୍ଥନୈତିକ ଅବରୋଧ କଥା କୁହାଯାଉଛି, ଅର୍ଥନୈତିକ ଅବରୋଧ ଆଜି କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ଅବରୋଧ ଦିଆଯାଇଥିଲା, କିନ୍ତୁ ଏଇ 4 ଘଣ୍ଟିଆ ଅବରୋଧ ବର୍ତ୍ତମାନ ସରିଯାଇଛି। କିନ୍ତୁ ତାଲଚେର ଯେଉଁ ଥର୍ମାଲ ପାୱାର ପ୍ଲାଣ୍ଟ ଅଛି, ସେ ପ୍ଲାଣ୍ଟ ସମ୍ମୁଖରେ ଯେଉଁ ଏକତା ମଞ୍ଚ ରହିଛି, ଶ୍ରମିକ ଏକତା ମଞ୍ଚ, ସେ ଏକତା ମଞ୍ଚ ପକ୍ଷରୁ ଅଦ୍ୟାବଧି ଭାବେ ଯେଉଁ ଧାରଣା ଜାରି ରହିଛି, ଏଇ ଯେଉଁ ଧାରଣା ରହିଛି ଏଇଟା ପାଖାପାଖି ଆଜି 47 ଦିନ ପୂରଣ ହେଇଛି। ସିଧାସଳଖ ଆଲୋଚନା କରିବା, ଏଠିକାର ଯେଉଁ ବ୍ୟକ୍ତି ଯେମିତି ସଂସ୍ଥା ଆଲୋଚନା କରିବା। କ'ଣ ଆପଣଙ୍କ ନାଁ? ଆଜ୍ଞା, ଶ୍ରବଣ କୁମାର ସାମଲ, ଉପସଭାପତି ଶ୍ରମିକ ଏକତା ମଞ୍ଚ। କ'ଣ ନିର୍ଦ୍ଦିଷ୍ଟ ଦାବି ରହିଛି? ଆମର ଦାବି ରହୁଛି ବର୍ତ୍ତମାନ ଯେଉଁ ଆମର 1479 ଶ୍ରମିକ ଏଠି କାର୍ଯ୍ୟରତ ଥିଲେ TTPS ପ୍ଲାଣ୍ଟରେ, ତାଙ୍କୁ ଯେଉଁ ବେଆଇନ ନୋଟିସ୍ ଦିଆହେଇଛି ତାକୁ ତୁରନ୍ତ ପ୍ରତ୍ୟାହାର କରାଯାଉ। ଆଉ ଯେଉଁ ପ୍ଲାଣ୍ଟଟି ବେଆଇନ ଭାବରେ କୌଣସି ନିର୍ଦ୍ଦେଶନ ଥାଇ ବନ୍ଦ କରିଦେଇଛନ୍ତି, ସେଫ୍ଟିର ଆଳ ଦେଖେଇ ଆଉ ପଲ୍ୟୁସନର ଆଳ ଦେଖେଇ, ତାଙ୍କୁ ତୁରନ୍ତ ପ୍ରତ୍ୟାହାର କରି ଏ ପ୍ଲାଣ୍ଟକୁ ତୁରନ୍ତ କାର୍ଯ୍ୟକ୍ଷମ କରାଯାଉ। ବର୍ତ୍ତମାନ କେତେ ଦିନ ହେଲାଣି ଆପଣମାନେ ଏଇ ଯେଉଁ ଧାରଣାରେ ବସିଛନ୍ତି, କେତେ ଦିନ ହେଲାଣି ଧାରଣାରେ ବସିଛନ୍ତି ଏବଂ ଏ ଧାରଣା ଆଗକୁ କେତେ ଦିନ ଚାଲୁ ରହିବ? ଏଠି ବର୍ତ୍ତମାନ ଆମେ ଶାନ୍ତିପୂର୍ଣ୍ଣ ଭାବରେ 47 ଦିନ ଧରି ଏ ଶାନ୍ତିପୂର୍ଣ୍ଣ ଗଣଧାରଣା ଚାଲିଛି ଆମର। ଆଗାମୀ ଦିନରେ ଯଦି ଏହାର କୌଣସି ସମାଧାନ ନ ହେଲା, ଆମେ ରାଜନୈତିକ ସଂଗଠନ ଆଉ ଆମ ଯେଉଁ କେନ୍ଦ୍ରୀୟ ଶ୍ରମିକ ଟ୍ରେଡ୍ ୟୁନିୟନ ସମସ୍ତଙ୍କୁ ନେଇ ଏକ ବିଶାଳ ଗଣଧାରଣା କରିବୁ ଏବଂ ଅର୍ଥନୈତିକ ଅବରୋଧ ମଧ୍ୟ କରିବୁ। ଦେଖନ୍ତୁ, ଆଜି ଯେଉଁ 4 ଘଣ୍ଟିଆ ଅର୍ଥନୈତିକ ଅବରୋଧ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ଡକାଯାଇଥିଲା, ସେ 6ଟାରୁ 10ଟା ପର୍ଯ୍ୟନ୍ତ ସେ ତ ସରିଯାଇଛି, କିନ୍ତୁ ପାଖାପାଖି 47 ଦିନ ହେଲାଣି ଏକତା ମଞ୍ଚ ପକ୍ଷରୁ ଯେଉଁ ଧାରଣା ଜାରି ରହିଛି TTPS ପ୍ଲାଣ୍ଟ ସମ୍ମୁଖରେ, ଆଉ କିଛି ଲୋକଙ୍କ ସହିତ ମଧ୍ୟ ଆଲୋଚନା କରିବା। କ'ଣ ଆଜ୍ଞା ଆପଣ ନାଁ? ଦିଲେଶ୍ୱର ସାହୁ, ସୁପରଭାଇଜର ଏବଂ ସମ୍ପାଦକ ଶ୍ରମିକ ଏକତା ମଞ୍ଚ। ଆପଣ ଏଇ TTPS ସହିତ କେତେ ବର୍ଷ ହେଲାଣି ଜଡ଼ିତ ରହିଛନ୍ତି, କେତେ ଶ୍ରମିକ ଏଭଳି ଏକ ସ୍ଥିତିରେ ପ୍ରଭାବିତ ହୋଇଛନ୍ତି? ଦେଖନ୍ତୁ, 27 ବର୍ଷ ମୁଁ ଏଇ NTPC ପ୍ଲାଣ୍ଟ ସହିତ ଜଡ଼ିତ ଏବଂ ଆମର ଅସ୍ଥାୟୀ ଆମର ଯେଉଁ ଠିକା ଭିତ୍ତିକ ଯେଉଁ ସଭ୍ୟ ହେଲେ 1479 ଲୋକ। ଏବେ ଯେଉଁ ପ୍ଲାଣ୍ଟ ବନ୍ଦ ହେବା ଦ୍ୱାରା କ'ଣ ଅସୁବିଧା ହେଉଛି? ଦେଖନ୍ତୁ, ଏଇ ଯେଉଁ ଦୁର୍ଦିନ କରୋନା ସମୟରେ ଏ ଗାଲୁଆ NTPC ସଂସ୍ଥା ଆମକୁ ଏମିତି 47 ଦିନ ହେଲା ରାଜରାସ୍ତାରେ ଠିଆ କରିଦେଇଛି, ଆମର ଆମର ଖାଇବା କଂସା ଭାତ ଥାଳିକୁ ସେ ଛଡ଼େଇ ନେଇଛି। ତେଣୁ ଆମେ ଆଗାମୀ ଦିନରେ ଯଦି ସେ ଆମର କିଛି ନ ଶୁଣେ, ଆମେ ଆମର ପରିବାର ସହିତ ଏବଂ ଏ ଶ୍ରମିକ ବନ୍ଧୁ ଏବଂ ଏ ଯେଉଁ ଲକ୍ଷାଧିକ ଲୋକ ଯେଉଁ ଆଫେକ୍ଟେଡ଼ ହେବେ ତାଙ୍କର ସାହାରା ନେଇ ଆମେ ଆତ୍ମାହୁତି ଉଦ୍ୟମ କରିବୁ, ଆତ୍ମାହୁତି ଦେବୁ ଏବଂ ବିଭିନ୍ନ ଯେଉଁ ଆମର ସଂଗଠନ ଅଛି କ୍ରିୟାନୁଷ୍ଠାନ କମିଟି ଏବଂ ଆମର ଆଜି ଯେଉଁ 4 ଘଣ୍ଟିଆ ଆନ୍ଦୋଳନ ଦିଆହେଇଛି, କାଲି ଆମର MLA 12 ଘଣ୍ଟିଆ ଆନ୍ଦୋଳନ ଦେବେ ଯେଉଁ ଆନ୍ଦୋଳନ ପାଇଁ ଡାକରା ଦେଇଛନ୍ତି, ତାକୁ ଆମେ ସମ୍ପୂର୍ଣ୍ଣ ମାତ୍ରାରେ ସହଯୋଗ କରିବୁ ଏବଂ ଏହାର କିଛି ପ୍ରତିକାର ନକଲେ ଆମେ
ମାନେ କିରୋସିନି ଢାଳି ଆତ୍ମହତ୍ୟା ଉଦ୍ୟମ ପରିବାର ସହିତ କରିବାକୁ ବାଧ୍ୟ ହେବ। କୁହାଯାଉଥିଲା 2018 ମସିହାରେ ଗୋଟେ ଉଦ୍ୟମ ହୋଇଥିଲା ନୂଆ ପ୍ଲାଣ୍ଟ ପାଇଁ 10,000 କୋଟିର ବିନିଯୋଗ ହୋଇଥିଲା, ଆପଣ ଭାବୁନାହାନ୍ତି ସେତେବେଳେ ଯଦି ସେ ଉଦ୍ୟମଟା ହୋଇଥାନ୍ତା ଆଜି ଏ ପରିସ୍ଥିତି ଦେଖିବାକୁ ପଡ଼ିନଥାନ୍ତା? ସିଏ ତ ନିହାତି ସତ କଥା, କିନ୍ତୁ ଏ ରାଜନୈତିକ ତୁ ତୁ ମେ ଭିତରେ ଆମେ ଆଜି ବଳି ପଡ଼ିଛୁ। ସେମାନେ ଆମକୁ ଚକ୍ରାନ୍ତ କରିକି ଏକଥା ବି ଆମେ ସହଜରେ ଜାଣିପାରିନଥିଲୁ। ଅର୍ଥାତ୍ ତପନ, ଯେ ଲୋକଙ୍କର ଯେଉଁ ସମସ୍ୟା ରହିଛି ସେମାନେ ଯାହା କହୁଛନ୍ତି ଯେ ଥର୍ମାଲ ପ୍ଲାଣ୍ଟ ଯେଉଁଭଳି ଭାବେ ବନ୍ଦ କରାଯାଇଛି ଏବଂ ତାଙ୍କର ଯେଉଁ ଜୀବନ ଜୀବିକା ପ୍ରଭାବିତ ହେଉଛି, ତେଣୁ ତୁରନ୍ତ ଏହାକୁ କାର୍ଯ୍ୟକ୍ଷମ କରାଯାଉ, ଏନ୍ଟିପିସି ନାଁରେ ବିଶେଷ କରି ସେମାନେ ବିରୋଧ ଯାହା ଅଭିଯୋଗ ଆଣୁଛନ୍ତି। ବହୁତ ବହୁତ ଧନ୍ୟବାଦ ତପନ ଦାସ, ଆମ ଅନୁକୂଳ ପ୍ରତିନିଧି, ଆମ ସହିତ ଏ ସମ୍ପର୍କରେ ଆଲୋଚନା କରୁଥିଲେ। ଦ୍ୱିତୀୟ ଥର ବର୍ଦ୍ଧିତ ବିଦ୍ୟୁତ୍ ଦର ପ୍ରତ୍ୟାହାର ଦାବି। ପ୍ରଦେଶ କଂଗ୍ରେସ କମିଟି ଆହ୍ୱାନ କ୍ରମେ ଆଜି ସମ୍ବଲପୁର କୁଚିଣ୍ଡା ମୁଖ୍ୟ ବିଦ୍ୟୁତ୍ ବିଭାଗର କାର୍ଯ୍ୟାଳୟ ସମ୍ମୁଖରେ ଶାନ୍ତିପୂର୍ଣ୍ଣ ବିକ୍ଷୋଭ ଓ 4 ଘଣ୍ଟିଆ ଧାରଣା ଦିଆଯାଇଛି। ଏହି କାର୍ଯ୍ୟକ୍ରମରେ ଟାଉନ୍ କଂଗ୍ରେସ କମିଟି ଓ ବ୍ଲକ୍ କଂଗ୍ରେସ କମିଟି ପକ୍ଷରୁ ଏହାକୁ ସାମିଲ ରହିଛନ୍ତି ଏବଂ ଏହାକୁ ସେମାନେ ଅସୁବିଧା ଜଣାଇଛନ୍ତି। ସୌମ୍ୟରଞ୍ଜନ ଧଳ ଆମ କୁଚିଣ୍ଡା ପ୍ରତିନିଧି ଏ ସମ୍ପର୍କରେ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି। ସୌମ୍ୟ, ଯଦି କହିବା ଯେ ଯେଉଁଭଳି ଭାବେ ଗୋଟିଏ ପଟେ କୋଭିଡ୍ ସଂକ୍ରମଣ ବ୍ୟାପୁଛି, ଏଥିରେ ଲୋକେ ମଧ୍ୟ ଆତଙ୍କିତ ଅଛନ୍ତି, ଏସବୁ ଭିତରେ ବିଦ୍ୟୁତ୍ ଦର ବୃଦ୍ଧି ପାଉଛି, କୋଟି ନା କୋଟି ପକେଟ୍କୁ ବାଧୁଛି, ତେବେ ଆଜି କଂଗ୍ରେସ ପକ୍ଷରୁ ଯେଉଁଭଳି ଭାବେ ଧାରଣା ଦିଆଯାଇଛି, ତାଜା ଅପଡେଟ୍ କ'ଣ ଆସୁଛି, ତାଜା ଚିତ୍ର କ'ଣ ଆସୁଛି ଜାଣିବାକୁ ଚାହିଁବୁ। ନିହାତି ଭାବରେ ନିବେଦିତା, ଦେଖନ୍ତୁ ଏହି ଘଟଣା ବାରମ୍ବାର ଏହିପରି ଭାବରେ ବିଦ୍ୟୁତ୍ ଦର ବୃଦ୍ଧି ପାଉଥିବା ବେଳେ ସିଧାସଳଖ ପ୍ରଭାବ ପକାଇଛି ଖାଉଟି ମାନଙ୍କର ଉପରେ, ଯାହାଫଳରେ ଆଜି କଂଗ୍ରେସ କମିଟି ଏବଂ ଟାଉନ୍ କଂଗ୍ରେସ କମିଟି ପକ୍ଷରୁ ଆଜି କୁଚିନାରେ ବିଦ୍ୟୁତ୍ କାର୍ଯ୍ୟାଳୟ ରହିଛି, ସେ କାର୍ଯ୍ୟାଳୟ ସମ୍ମୁଖରେ ସେମାନେ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି ଏବଂ ସେଠାରେ 4 ଘଣ୍ଟା ଧରି ଅନଶନରେ ମଧ୍ୟ ରହିଛନ୍ତି। ସିଧାସଳଖ ଚିତ୍ର ରଖିବାକୁ ଚାହିଁବି, ଏଠାରେ କଂଗ୍ରେସ କର୍ମକର୍ତ୍ତାମାନେ ଅଛନ୍ତି, ସିଧାସଳଖ ତାଙ୍କ ଦାବି ରହିଛି ଯୋଉ କଂଗ୍ରେସ ରାଜ୍ୟ ସରକାର କରୁଛନ୍ତି ତାକୁ ପ୍ରତ୍ୟାହ ଦାବି କରିବା ସହିତ ଯେଉଁଭଳି ଭାବରେ ସିଧାସଳଖ ଖାଉଟି ଉପରେ ପ୍ରଭାବ ନ ପଡ଼ୁ ଏହା ଦାବି ନେଇକି ଆଜି କଂଗ୍ରେସ ତରଫରୁ ସିଧାସଳଖ ଏଠି ଅନଶନ ଜାରି ରହିଛି। ଆମ ସହିତ ଜଣେ ଅଛନ୍ତି କଂଗ୍ରେସ କର୍ମକର୍ତ୍ତା, ଆଜ୍ଞା କଣ କହିବେ ବର୍ତ୍ତମାନ ଆପଣ ଏଠାରେ ଅନଶନ କଣ ରହିଛି ପ୍ରଭାବ ବର୍ତ୍ତମାନ ଦାବି ପୂରଣ ହବ ଆପଣଙ୍କର ଯୋଉ ଅନଶନ ହେଲା ପରେ? ଆଜ୍ଞା ଦେଖ, ଯେଉଁ ବିଦ୍ୟୁତ୍ ଦର ବୃଦ୍ଧି ହେଇଛି, ଯେ ଆମର ଖାଉଟି ଏବଂ ଚାଷୀ ଯିଏ ଭଳିଆ ହନ୍ତସନ୍ତ ହେଇକିରି ବିଦ୍ୟୁତ୍ ଦରକେ ନାଇଁ ଦେଇପାରବାର୍ ନାଇଁ ଦେବାର ହେବାର ନ ଏଠି ଅଫିସରମାନେ ଯାଇକିରି ଲାଇନ୍ କେ ଖେଳି ଦଉଛନ୍, ଯେନ୍ଟାକି ଚାଷୀ ପୁରା ଖତରା ଫଳ ହେଇଯାଉଛେ। ତାର ଘରେ ଛୁଆମାନେ ପାଠ ପଢ଼ାରେ ଯେନ୍ ତାର ମାନେ ଅନଲାଇନ୍ ପାଠ ପଢା ହଉଛେ, ବିଦ୍ୟୁତ୍ କାଟି ଦେବା ଦ୍ୱାରା ଅନଲାଇନ୍ ପାଠ ଛୁଆମାନେ ଚାର୍ଜ କରିକିରି ପଢି ନେଇ ପାରବା। ତାର ବାହାରେ ଯେନ୍ କାଟି ଦଉଛନ୍ ଇଲେକ୍ଟ୍ରିଟା, ଗାଁ ଗହଳିରେ ସାପ ବାଘ ଭାଲୁ ବି ଆସିକିରି ଲୋକମାନଙ୍କେ ଭେଟି ପକଉଛେ, ଯେନ୍ଟାକି ଅସୁବିଧା ହଉଛେ। ଗାଁ ଗହଳିରେ କରେଣ୍ଟ ହେବାର ଦ୍ୱାରା ଆମର କୁଚିଲା ବ୍ଲକରେ ବଢା ଗୋଟେ ଗାଁରେ ରହି ଢୁକି ଯାଇଥିଲା, ଯେନ୍ ବଢାଟାକି ଲୋକେ ଚାବି ଦେଇଥିଲା। ନିହାତି ଭାବରେ ଶୁଣୁଥିଲେ ସାଧାରଣ ଲୋକଙ୍କ ପ୍ରତିକ୍ରିୟା, ଯୋଉ ସ୍ଥାନୀୟ ବାସିନ୍ଦା ଅଛନ୍ତି, କଂଗ୍ରେସ କର୍ମକର୍ତ୍ତା ଅଛନ୍ତି, ପ୍ରତିକ୍ରିୟା ଶୁଣୁଥିଲେ। ସିଧାସଳଖ ଯୋଉ ବିଦ୍ୟୁତ୍ ଦର ପ୍ରତିବାଦ ସିଧାସଳଖ ଖାଉଟି ମାନଙ୍କ ଉପରେ ପଡୁଛି, ଯାହାଫଳରେ ଆଜି କଂଗ୍ରେସ କମିଟି ପକ୍ଷରୁ ଆଜି ଏଠାରେ ଧାରଣା ଦେଇଛି 4 ଘଣ୍ଟା ଧରି। ଆମ ସହିତ କଂଗ୍ରେସର ତୁଙ୍ଗ ନେତା, କଣ କହିବେ ଆଜ୍ଞା ବର୍ତ୍ତମାନ ଆଜି କଂଗ୍ରେସ ପକ୍ଷ ବିକ୍ଷୋଭ କରିଛି? ଆଜି ଆମ ପ୍ରଦେଶ କଂଗ୍ରେସ କମିଟିର ପ୍ରେସିଡେଣ୍ଟ ନିରଞ୍ଜନ ପଟ୍ଟନାୟକ ଆହ୍ୱାନ କରି ଆମେ 4 ଘଣ୍ଟା ଆଜି ମନ ଧାରଣାରେ ବସିଲୁ। ବିଦ୍ୟୁତ୍ ପାଇଁ ଲୋକମାନେ ବହୁତ ହଇରାଣ ହରକତ ହଉଛନ୍ତି, ରାଜ୍ୟ ସରକାର ଟାଟା କମ୍ପାନୀକୁ ଲାଇନ୍ ବିକ୍ରି କରିଦେଇଛନ୍ତି, ଆମ ଓଡ଼ିଶାରେ ଲାଇନ୍ ବାହାରୁଛି ଆଉ ଦିଲ୍ଲୀରେ ରେଟ୍ କମ୍ ଅଛି, କିଛି 5 ଟଙ୍କା ଚାଲିଲେ ସେ ଦିଲ୍ଲୀରେ 1 ଟଙ୍କାରେ ଚାଲୁଛି, ଲୋକମାନେ ହଇରାଣ ହରକତରେ ଅଛନ୍ତି, ଲୋକମାନେ ଚାଷୀମାନେ ହଇରାଣ ଅଛନ୍ତି, ଲୋକମାନେ ବହୁତ ହଇରାଣ, ଛୁଆମାନେ ପାଠ ପଢି ପାରୁନାହାନ୍ତି, ଲାଇନ୍ କଟିଯାଉଛି, ଆଉ ଜବରଦସ୍ତି ଇଲେକ୍ଟ୍ରି ବାଲା ଆସିକି ଲାଇନ୍ ଏତିକି ଟଙ୍କା ବିଲ୍ ଦିଅ ନହେଲେ ଲାଇନ୍ କାଟିଦେବୁ କହୁଛନ୍ତି, ଲାଇନ୍ କାଟିଯାଉଛନ୍ତି, ଲୋକମାନେ କରୋନାରେ ସେମାନେ ଆର୍ଥିକ ସ୍ଥିତି ବହୁତ ଖରାପ, କରୋନାରେ ସେମାନେ ଘର ଚଲେଇବେ କି ଛୁଆମାନଙ୍କୁ ପାଠ ପଢେଇବେ କି ଇଲେକ୍ଟ୍ରି ବିଲ୍ ଦେବେ? ଯଦି ରାଜ୍ୟ ସରକାର ଆମର ଦାବି ପୂରଣ ନ କଲେ ରାଜରାସ୍ତାରେ ରହିବୁ ଆମେ। ଅର୍ଥାତ୍ ସୌମ୍ୟ, ଯେ ବର୍ଦ୍ଧିତ ବିଦ୍ୟୁତ୍ ଦର କୋଟି ନା କୋଟି ଲୋକଙ୍କୁ ପ୍ରଭାବିତ କରିଛି, ଲୋକଙ୍କ ପକେଟ୍କୁ ବାଧୁଛି, ଏପଟେ ଅଘୋଷିତ ବିଦ୍ୟୁତ୍ କାଟ, ସେପଟେ ବିଜୁଳି ଦର ବୃଦ୍ଧି ଲୋକଙ୍କୁ ଅସୁବିଧାରେ ପକାଇଛି, ଯେଉଁଥିପାଇଁ ଆଜି ଟାଉନ୍ କଂଗ୍ରେସ କମିଟି ଏବଂ ବ୍ଲକ୍ କଂଗ୍ରେସ କମିଟି ପକ୍ଷରୁ ରାସ୍ତାକୁ ଓହ୍ଲାଇଛନ୍ତି, ଲୋକଙ୍କ ପାଇଁ ସେମାନେ ସ୍ୱର ଉଠାଇଛନ୍ତି। ବହୁତ ବହୁତ ଧନ୍ୟବାଦ ସୌମ୍ୟରଞ୍ଜନ ଧଳ, ଆମ କୁଚିଣ୍ଡା ପ୍ରତିନିଧି ବାବଦରେ ଆମ ସହିତ ଆଲୋଚନା କରୁଥିଲେ।
ସମୟ ସରିଛି, ବୁଲେଟିନ୍ କୁ ଏଇଠି ସରୁଛୁ, ନମସ୍କାର।